ଚଉସ୍ତରୀତମ ସ୍ୱାଧୀନତା ଦିବସ ଅବସରରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ। 74ତମ ପବିତ୍ର ସ୍ୱାଧୀନତା ଦିବସରେ ରାଜଗାଙ୍ଗପୁର ଓ ପାଖାପାଖି ଅଞ୍ଚଳକୁ କରୋନା ଭଳି ମହାମାରୀରୁ ରକ୍ଷା କରିବା ପାଇଁ ଦିନରାତି ଏକ କରି ସେବା ଯୋଗାଇ ଆସୁଥିବା ରାଜଗାଙ୍ଗପୁର ତହସିଲଦାର ରୀନା କୁମାରୀ ନାୟକ, ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ଓ ରାଜଗାଙ୍ଗପୁର ଏସ୍ଡିପିଓ ବିଜୟ କୁମାର ନନ୍ଦ, ଯିଏକି ସେବା ଯୋଗାଇବା ମଧ୍ୟରେ ନିଜେ କରୋନା ପୀଡ଼ିତ ହୋଇ ଚିକିତ୍ସା ପରେ ଭଲ ହୋଇ ପୁଣି ଥରେ ଲୋକଙ୍କୁ ସେବା ଯୋଗାଇ ଦେଉଥିବା ଅଧିକାରୀଙ୍କୁ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ରାଜଗାଙ୍ଗପୁର ଅଞ୍ଚଳକୁ ସବୁଜିମାରେ ଭର୍ତ୍ତି କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଆସୁଥିବା ରାଜଗାଙ୍ଗପୁର ରେଞ୍ଜର ଚନ୍ଦ୍ରଶେଖର ଗଡ଼ନାୟକଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପରେ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ରାଜଗାଙ୍ଗପୁର ଜଙ୍ଗଲ ବିଭାଗ କର୍ମଚାରୀଙ୍କ ସହ ମିଶି ରାଜଗାଙ୍ଗପୁର ଜାମ୍ପାଲି ବାଇପାସଠାରେ ଅଶ୍ୱତ୍ଥ, ନିମ୍ବ, କରଞ୍ଜ ଭଳି ବିଭିନ୍ନ ଚାରା ରୋପଣ କରିଥିଲେ। ସେଠାରେ ରାଜଗାଙ୍ଗପୁର ଏସ୍ଡିପିଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ଅଶ୍ୱତ୍ଥ ଗଛ ରୋପଣ କରିବା ସହିତ ସଂଘର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ପରେ ରାଜଗାଙ୍ଗପୁର ଥାନା ପରିସରରେ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ଉପସ୍ଥିତିରେ ପଣସ, ପିଜୁଳି, ବଉଳ, ନିମ୍ବ ଭଳି ବିଭିନ୍ନ ଚାରା ଗଛ ରୋପଣ କରାଯାଇଥିଲା। ପରେ ସଂଘ ପକ୍ଷରୁ ରାଜଗାଙ୍ଗପୁର ତହସିଲ ପରିସରରେ ତହସିଲଦାର ରୀନା କୁମାରୀ ନାୟକଙ୍କ ଉପସ୍ଥିତିରେ ବିଭିନ୍ନ ଚାରା ଗଛ ରୋପଣ କରାଯାଇଥିଲା। ତହସିଲ ପରେ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନା ପରିସରରେ ଡାକ୍ତରଖାନା ଅଧିକାରୀ ଜଗଦୀଶ ଟୋପଙ୍କ ଉପସ୍ଥିତିରେ ବହୁ ମାତ୍ରାରେ ନିମ୍ବ ଚାରା ଗଛ ରୋପଣ କରାଯାଇଥିଲା। ଶେଷରେ ଅବକାରୀ କାର୍ଯ୍ୟାଳୟ ପରିସରରେ ବହୁ ମାତ୍ରାରେ ନିମ୍ବ, ଦେବଦାରୁ, ବଉଳ, ଆମ୍ବ, ପଣସ ଓ ପିଜୁଳି ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜଗାଙ୍ଗପୁର ବନ ବିଭାଗ ରେଞ୍ଜର ଚନ୍ଦ୍ରଶେଖର ଗଡ଼ନାୟକ ନିଜେ ଉପସ୍ଥିତ ଥିବାବେଳେ ତାଙ୍କର ସହକର୍ମୀ ବନରକ୍ଷୀ ନବୀନ ପତ୍ରୀ କିଷାନ, ପାରାଷ୍ଟାଫ ପ୍ରଶାନ୍ତ କୁମାର ପ୍ରଧାନ, ସୁରେଶ ଲାକରା, ଅଜୟ ଲାକରା, ଜିତେନ ବାର୍ଲା ଉପସ୍ଥିତ ରହି ଚାରା ରୋପଣରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରେଞ୍ଜର ଚନ୍ଦ୍ରଶେଖର ଗଡ଼ନାୟକଙ୍କୁ ସାହାଯ୍ୟ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସଂଘ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହା ସାଙ୍ଗକୁ ଜଙ୍ଗଲ ବିଭାଗ ଓ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ମିଳିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବନକର୍ମୀଙ୍କୁ ସଂଘ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଆଜିର ଯେଉଁ ଆପଣଙ୍କର ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ରାଜଗାଙ୍ଗପୁରର ଯେଉଁ ପଦକ୍ଷେପଟା ନେଇଛନ୍ତି ଯେ ଅଞ୍ଚଳର ବିଭିନ୍ନ ଜାଗାରେ ଗଛ ଲଗେଇବେ, ସେ ପଦକ୍ଷେପଟା ବହୁତ ଭଲ। କାହିଁକି ନା ଆମେ ଯେମିତି ଦେଖିପାରୁଛେ, ଗଛ ଗୁଡ଼ା କଟି ଯାଉଛି, କିନ୍ତୁ ଲଗେଇବା ପାଇଁ ବହୁତ କମ୍ ଲୋକ ହେଉଛନ୍ତି। ତ ଆମେ ସମସ୍ତେ ମିଶିକି ଏମିତି ପଦକ୍ଷେପ ଆଗକୁ ବି ଆହୁରି ନେବା କଥା। ଯେମିତି ଆମେ ଜାଣିପାରୁଛେ ଯେ ଗ୍ରିନେରୀ ଧୀରେ ଧୀରେ କମି ଯାଉଛି, ତ ଗ୍ରିନେରୀକୁ ଆମେ ବଢ଼େଇବାକୁ ଯେତେ ଆଗକୁ ବଢ଼େଇବା, ସେତିକି ଆମର ଏନଭାରମେଣ୍ଟ ଯେଉଁ ପଲ୍ୟୁସନ୍ ନଲ୍ ହେଉଛି, ସେଥିପାଇଁ ବହୁତ ଭଲ। ତ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ଏ ପଦକ୍ଷେପଟା ଆଜି ଦିନରେ ନେଇଛନ୍ତି। ଧନ୍ୟବାଦ। ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ଆମର ରାଜଗାଙ୍ଗପୁର ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଯେହେତୁ ଦୁନିଆରେ ବର୍ତ୍ତମାନ ଗଛ ସବୁ ଲୋକ ହାଣିବାରେ ଲାଗିଛନ୍ତି, ସେହି ପରିପ୍ରେକ୍ଷୀରେ ଯେତେବେଳେ ଗ୍ରାମାଞ୍ଚଳ ରାଜଗାଙ୍ଗପୁର ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଏଭଳି ଏକ ପଦକ୍ଷେପ ନେଇଛି ବୃକ୍ଷରୋପଣ, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମୁଁ ଏହି ସଂଘର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ଗଛ ଲଗାଇବା ଏକ ବହୁତ ମାନେ ଭଲ କାମ, ଯାହାଦ୍ୱାରା ପରିବେଶ ସବୁବେଳେ ସୁରକ୍ଷା ହେଇପାରିବ, ସବୁ ଆମକୁ ମୁକ୍ତ ବାୟୁ ମିଳିବ ସବୁ। ଆଉ ଆମେ ଅନୁରୋଧ କରିବୁ, ସମସ୍ତେ ଅତି କମରେ 10 10ଟା ଗଛ ଲଗାନ୍ତୁ ସବୁ ଆଉ ପରିବେଶକୁ ସୁରକ୍ଷା ରଖନ୍ତୁ। ଆପଣ ପରିଚୟ ଆଜିକାର ଦେବେ, ଆପଣ ପରିଚୟ ଦେବେ। ହଁ, ମୋ ନାଁ ନବୀନ ପତ୍ରୀ କିଷାନ, ବନରକ୍ଷୀ, ରାଜଗାଙ୍ଗପୁର। ଆଜିକାର 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ରାଜଗାଙ୍ଗପୁର ତରଫରୁ ଓ ବନ ବିଭାଗ ତରଫରୁ ଆମର ଆଜି ରାଜଗାଙ୍ଗପୁର ମେଡ଼ିକାଲ, ରାଜଗାଙ୍ଗପୁର ତହସିଲ ଅଫିସ, ରାଜଗାଙ୍ଗପୁର ଥାନା ଏବଂ ଆମର ରାଜଗାଙ୍ଗପୁର ଏକ୍ସାଇଜ୍ ଅଫିସରେ ପାଖାପାଖି 500ରୁ ଆମେ ଏଭବ ଗଛ ଲଗାଇ ସାରିଲୁ। ଆଉ ସମସ୍ତଙ୍କର ସହଯୋଗ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମକୁ ସହଯୋଗ କରିଥିବାରୁ ତାଙ୍କୁ ବନ ବିଭାଗ ତରଫରୁ ତାଙ୍କୁ ଧନ୍ୟବାଦ।